ଆଜିର ପ୍ରଥମ ପ୍ରଶ୍ନଟି ପୃଥିବୀର ସବୁଠାରୁ କଠିନ ପଦାର୍ଥର ନାମ କ'ଣ? ଏହାର ଉତ୍ତରଟି ହେଉଛି ହୀରା। ଆଜିର ଦ୍ୱିତୀୟ ପ୍ରଶ୍ନଟି ଭାରତର ଜାତୀୟ ନଦୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ଗଙ୍ଗା ନଦୀ। ଆଜିର ତୃତୀୟ ପ୍ରଶ୍ନଟି କେଉଁ ପ୍ରାଣୀକୁ ମରୁଭୂମିର ଜାହାଜ କୁହାଯାଏ? ଏହାର ଉତ୍ତରଟି ହେଉଛି ଓଟ। ଆଜିର ଚତୁର୍ଥ ପ୍ରଶ୍ନଟି ମାନବ ଶରୀରର ସବୁଠାରୁ ସମ୍ବେଦନଶୀଳ ଅଙ୍ଗର ନାମ କ'ଣ? ଏହାର ଉତ୍ତରଟି ହେଉଛି ଚର୍ମ। ଆଜିର ପଞ୍ଚମ ପ୍ରଶ୍ନଟି ଯୁକ୍ତରାଷ୍ଟ୍ରର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଏହାର ଉତ୍ତରଟି ହେଉଛି ଆଲାସ୍କା। ଆଜିର ପରବର୍ତ୍ତୀ ପ୍ରଶ୍ନଟି କେଉଁ ଦେଶ ପ୍ରଥମେ କାଗଜ ଟଙ୍କା ବ୍ୟବହାର କରିଥିଲା? ଏହାର ଉତ୍ତରଟି ହେଉଛି ଚୀନ।